ନମସ୍କାର ଭିଉଅର, ମୁଁ ହୃଷିକେଶ ଶବର। ଆଜି ଗୋଟେ ମୁଁ ଗପ କହିବି, ଯାହାକି ଜୀବନରେ କିଛି ଶିଖିବାକୁ ପାଇବେ। କେତେକ ଜିନିଷ ଅଛି ଯାହା ଆମେ ନିଜେ ନିକଟକୁ ଯାଇଲେ ନିଜେ ମିଳେ, ଯେପରିକି ଅଗ୍ନି ପାଖକୁ ଗଲେ ତାପ, ପାଣି ପାଖକୁ ଗଲେ ଶୀତଳତା, ଗୋଲାପ ପାଖକୁ ଗଲେ ସୁଗନ୍ଧ। ତେଣୁ ଭଗବାନ କିଛି ମାଗିବା ନୁହେଁ, କେବଳ ତାଙ୍କ ନିକଟକୁ ଯାଅ। ତୁମେ ନ ମାଗିଲେ ମଧ୍ୟ ସେ ସବୁ କିଛି ଦେଇଦେବେ। ଏକ ଦିନେ ଜଣେ ମହାତ୍ମାଜୀ ଗୋଟେ ଗାଁକୁ ଆସୁଥିଲେ। ସେମାନଙ୍କୁ ନେଇ ସମସ୍ତେ ଗାଁରେ ଆଲୋଚନା ଚାଲୁଥିଲା। ସେ ରାଜ୍ୟର ରାଜା ମଧ୍ୟ ତାଙ୍କ ଦର୍ଶନ ପାଇଁ ଗାଁକୁ ଆସିବାକୁ ପ୍ରସ୍ତୁତ ହୋଇଥିଲେ। ସମଗ୍ର ଗାଁକୁ ସେନାମାନେ ଘେରି ରହିଥିଲେ। ମନ୍ତ୍ରୀ, ରାଜ୍ୟପାଳ ଓ ସେମାନେ ସମସ୍ତେ ମିଶି ପ୍ରସ୍ତୁତି ହୋଇଥିଲେ। ସମସ୍ତେ ଖୁସି ଓ ଉତ୍ସୁକ, କାରଣ ମହାତ୍ମାଜୀ ତାଙ୍କ ଦର୍ଶନ ପାଇଁ ଆସୁଥିଲେ। ସେଇ ଗାଁରେ ଜଣେ ଗରିବ ଚାଷୀ ମଧ୍ୟ ରହୁଥିଲେ। କିଛି ଦିନ ହେଉଥିଲା ତାଙ୍କ ପରିସ୍ଥିତି ବହୁତ ଖରାପ। ଚାଷ ନ ହୋଇଥିବାରୁ ଘରେ ଖାଇବା ପାଇଁ କିଛି ନଥିଲା। ତାଙ୍କ ଘର ସାମ୍ନାରେ ଗୋଟିଏ ଛୋଟ ପୋଖରୀ ଥିଲା। ସେଠି ମାଟି ଓ ଅଳ୍ପ ପାଣି ରହିଥିଲା। ସେଦିନ ସକାଳେ ଯେତେବେଳେ ରାଜା ଗାଁକୁ ଆସିବାକୁ ଥିଲେ, ଚାଷୀ ଦେଖିଲେ ମାଟି ମଧ୍ୟରେ ଗୋଟିଏ ସୁନ୍ଦର ପଦ୍ମ ଫୁଲ ଫୁଟିଛି। ସେ ଆଶ୍ଚର୍ଯ୍ୟ ହେଲେ ଓ ଭାବିଲେ, ମୋ ଚାଷ ହେଲା ନାହିଁ, ଟଙ୍କା ନାହିଁ, ଖାଇବାକୁ ନାହିଁ, ଏହି ଫୁଲଟି ବିକିଲେ ହୁଏତ ଭଲ ଦାମରେ ମିଳିପାରେ। ତୁରନ୍ତ ସେ ଦୌଡ଼ିଗଲେ, ମାଟିରେ ପଡ଼ି ଫୁଲଟି ତୋଳିଲେ। ବହୁତ ଶ୍ରମରେ ସେ ଫୁଲଟି ଆଣିଲେ। ଖୁସିରେ ଧରି ସେ ତାକୁ କଦଳୀ ପତ୍ରରେ ସଜାଇଲେ ଏବଂ ବଜାରକୁ ନେଲେ। ଫୁଲ ଉପରେ ଏପର୍ଯ୍ୟନ୍ତ ଜଳବିନ୍ଦୁ ରହିଥିଲା, ବହୁତ ସଜୀବ ଲାଗୁଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏହି ଖରାଦିନରେ ପଦ୍ମଫୁଲ ଫୁଟିଲା କିପରି? ତାପରେ ଜଣେ ଧନୀ ମଣିଷ ଆସି କହିଲେ, ମୁଁ ତୁମକୁ ଦୁଇଟି ମୁଦ୍ରା, ରୂପା ମୁଦ୍ରା ଦେଉଛି, ମୋତେ ଏ ଫୁଲ ଦିଅ। ମୁଁ ମହାତ୍ମାଜୀଙ୍କୁ ଅର୍ପଣ କରିବି। ସେମାନେ ଖୁସି ହେବେ, ମୋତେ ମନେ ରଖିବେ। ଚାଷୀ ଖୁସି ହେଲା। ପରେ ଗାଁର ମୁଖିଆ ଆସିଲେ ଆଉ କହିଲେ, ମୁଁ ତୁମକୁ 10ଟି ମୁଦ୍ରା, ରୂପା ମୁଦ୍ରା ଦେଉଛି, ଫୁଲ ମୋତେ ଦିଅ, ମୁଁ ମହାତ୍ମାଜୀଙ୍କୁ ଦେବି। ଚାଷୀ ଭାବିଲେ, ପ୍ରଥମେ ଦୁଇଟି ମୁଦ୍ରା, ଏବେ 10ଟି, ଏହା ତ ଅଜବ କଥା। ତାପରେ ମନ୍ତ୍ରୀ ଶୁଣିଲେ ଯେ ଏକ ପଦ୍ମ ଫୁଲ ଏମିତି ଖରା ସମୟରେ ଫୁଟିଛି। ସେ ଭାବିଲେ, ମୁଁ ଏହି ଫୁଲ ନେଇଯିବି, ରାଜାକୁ ଦେବି, ରାଜା ବହୁତ ଖୁସି ହେବେ। ସେ ମହାତ୍ମାଜୀଙ୍କୁ ଅର୍ପଣ କରିବେ ଆଉ ଆଶୀର୍ବାଦ ପାଇବେ। ମନ୍ତ୍ରୀ ଗଲେ ଏବଂ କହିଲେ, ଶୁଣ, ମୁଁ ତୋତେ 100 ଗୋଟି ମୁଦ୍ରା ଦେଉଛି, ଏହି ଫୁଲ ମୋତେ ଦେ। ମୁଁ ରାଜାଙ୍କୁ ଦେବି, ରାଜା ମହାତ୍ମାଜୀଙ୍କୁ ମିଳିବେ, ତେବେ ଶୁଭ ଦୃଶ୍ୟ ହେବ। ମହାତ୍ମାଜୀ ଅତି ଖୁସି ହେବେ। ଏହା ସବୁ ଚାଲୁଥିଲା। ଚାଷୀଙ୍କ ଚାରିପାଖେ ଭିଡ଼ ହୋଇଗଲା। ରାଜା ଏହା ଦେଖିଲେ। ମନ୍ତ୍ରୀ କହିଲେ, ମହାରାଜ, ଏକ ଚାଷୀ ଅଟନ୍ତି। ସେହି ସମୟରେ କେଉଁଠୁ ଏକ ପଦ୍ମ ଫୁଲ ଆଣିଛନ୍ତି ଏବଂ ସବୁ ଲୋକ ସେ ଫୁଲ କିଣିବାକୁ ଅପେକ୍ଷା କରିଛନ୍ତି। ରାଜା ତୁରନ୍ତ କହିଲେ, ତେବେ ଆମେ ଏହାକୁ ନେବା ଉଚିତ। ରାଜା ଗଲେ ଏବଂ କହିଲେ, ଶୁଣ, ଏହି 1000 ମୁଦ୍ରା ନେ, ଏହି ଫୁଲ ମୋତେ ଦେ। ମୁଁ ଯାଇ ମହାତ୍ମାଜୀଙ୍କୁ ଏହା ଅର୍ପଣ କରିବି, ତାଙ୍କ କୃପା ମୋ ଉପରେ ପଡ଼ିବ। ଚାଷୀ ହସି କହିଲେ, ମୁଁ ଯଦି ଏହା ବିକ୍ରି କରିବାକୁ ଚାହେଁ ନାହିଁ, ତେବେ ଆପଣ କେମିତି ନେବେ? ମୁଁ ବିକ୍ରି କରିବାକୁ ଚାହେଁ ନାହିଁ। ରାଜା କହିଲେ, କ'ଣ କହୁଛୁ? ମୁଁ ତୋତେ 1000 ମୁଦ୍ରା ଦେଉଛି ଏବଂ ତୁ ଏହା ବିକ୍ରି କରିବାକୁ ମନା କରୁଛୁ? ଭାଇ, ଏତେ ଧନ ସମ୍ପତ୍ତି ମିଳିବ, ପୁରୁଷାଣୀ ପୁରୁଷାଣୀ ଖୁସି ହେବ, ଏହି ଫୁଲ ମୋତେ ଦେ। ତୁ ଏଥିରୁ କ'ଣ ଲାଭ ପାଇବୁ? ଚାଷୀ ହସି କହିଲା, ଏହି ଫୁଲ ଏତେ ମୂଲ୍ୟବାନ ହୋଇଗଲା ଯେ ଆପଣ 1000 ଗୋଟେ ମୁଦ୍ରା ଦେବା ପାଇଁ ପ୍ରସ୍ତୁତ। ତେବେ ମୁଁ ନିଜେ ଯାଇ ଏ ଫୁଲକୁ ମହାତ୍ମାଜୀଙ୍କୁ ଅର୍ପଣ କରିବି, ଯାହାକି ମୁଁ ଏତେ କଷ୍ଟରେ ପୋଖରୀ ନେଇକି ଆସିଛି। ତାଙ୍କ କୃପା ମୋ ଉପରେ ପଡ଼ିବ। ମୁଁ ପଡ଼ି ଶୁଭ ହେବେ। ତାପରେ ଚାଷୀ ପୋଖରୀରୁ ଉଠି ମହାତ୍ମାଜୀଙ୍କ ଆଶ୍ରମକୁ ଗଲା। ସେଠାରେ ବଡ଼ ଭିଡ଼ ଥିଲା। ଗାଁରେ ଗର୍ବର କଥା ଯେ ଏକ ଗରିବ ଚାଷୀ ଏହି ଦୁର୍ଲଭ ଫୁଲ ପାଇଛନ୍ତି। ସେ ଗରିବ ଚାଷୀ ଯାଇ ମହାତ୍ମାଜୀଙ୍କ ପାଦ ପଦ୍ମରେ ଫୁଲ ରଖିଲେ। ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେହି ଲୁହ ଫୁଲରେ ପଡ଼ିଲା। ଚାଷୀ କହିଲେ, ଫୁଲର ମୂଲ୍ୟ ତାଲେ ମିଳିଯିବ, ପରିବାର ଚାଲିଯିବ, କିନ୍ତୁ ଏହି ଫୁଲ ଅତି ପବିତ୍ର। ମୁଁ ତା ପାଇଁ କିଛି ମାଗୁନାହିଁ। ମୋତେ ହଜାର ମୋହର ଦରକାର ନାହିଁ। ମୋ ଉପରେ କୃପା କରନ୍ତୁ, ମୋ ଜୀବନରେ ଶାନ୍ତି ଆଣନ୍ତୁ। ମହାତ୍ମାଜୀ ତାଙ୍କ ଶିଷ୍ୟମାନଙ୍କୁ କହିଲେ, ଏହାକୁ ସମର୍ପଣ ଭାବନା କୁହାଯାଏ। ସେ ଯାହା ଥିଲେ ସେହି ଦେଲେ। ଦେଖେଇବା ବୋଲି କିଛି ନଥିଲା, କେବଳ ଭାବନା ଥିଲା ଯେ ଭଗବାନ କୃପା କରିବେ। ଏହି ଭାବନାରେ ଯିଏ ଦେଉଛି, ସେ ହେଉଛି ସତ୍ୟ ଭକ୍ତି। ଏହି ଛୋଟ ଗଳ୍ପ ଆମକୁ ଶିଖାଏ, ଧନ ଓ ଆଡ଼ମ୍ବରତା ଦ୍ୱାରା ଆମେ ଭଗବାନଙ୍କୁ ପ୍ରସନ୍ନ କରିପାରିବୁ ନାହିଁ। ଭଗବାନ କେବଳ ଶୁଦ୍ଧ ଭାବନା ଚାହାନ୍ତି। ଯେଉଁମାନେ ଶୁଦ୍ଧ ମନ ପବିତ୍ର ଭାବେ ଭକ୍ତି କରନ୍ତି, ଭଗବାନ ସେମାନଙ୍କୁ ଅତି ପ୍ରସନ୍ନ ହୁଅନ୍ତି।